ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆମେ ବାହାରିଲୁ ମର୍ଣ୍ଣିଂ ୱାକ୍ ପାଇଁ। ସାରଙ୍କର ଜୋତା ପିନ୍ଧା ସରିନି। ଆଉ ଏଇ ଡବାଟା ଦେଖନ୍ତୁ, ଏଇଟା ହେଉଛି ଧୂପ ଡବାଟା। ମାନେ ଯେତିକି ବି ଯାହା ବି ଡବା ଆସେ, ସରିଗଲା ମାନେ ତାକୁ ମୁଁ ଧୋଇକି ୟୁଜ୍ କରେ ଯେଉଁ କାମରେ ହେଲେ ବି। ଏବେ ତ କିଛି ସେମିତି ଜିନିଷ ନାହିଁ। ଜିନିଷ ଆସିଲେ ଏଇଠି ବି ଭରିବି କିଛି ନା କିଛି। ଆଜି ବ୍ରେକଫାଷ୍ଟରେ ଗୋଟେ ନୂଆ ପ୍ରକାର ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟ ରହିବ ଚୁଡ଼ା ଆଉ ସୁଜି ଆଉ କଞ୍ଚା ଆଳୁ, ସବୁ ହେଲ୍ଦି ଜିନିଷ। ଏଇଠି ମୋର ଚାଲିଛି ପିଆଜ କଟା। ଆଉ ଭାବିଲି କି ଆଳୁ ଚୋପାକୁ ଆଜି ନ ଫୋପାଡ଼ି ତା'ର ୟୁଜ୍ କରିବି। ଆଳୁ ଚୋପାର ଯେଉଁ ଗୋଟେ ରେସିପି ମାଷ୍ଟର ସେଫ୍ର ଭାଇରାଲ୍ ହେଇଥିଲା, ସେ ରେସିପିଟା ମୁଁ ଆଜି ଟ୍ରାଏ କରିବି। ଦେଖାଯାଉ କେମିତି ଲାଗୁଛି, ମୁଁ ବି ଖାଇକି ଦେଖେ। ସେଇଠି ତ କରିଥିଲେ ଓଭେନରେ, କିନ୍ତୁ ବହୁତ ଭିଡ଼ିଓ ଏମିତି ବି ଭାଇରାଲ୍ ହେଉଛି କି ତେଲରେ ବି ଛଣା ହେଉଛି ଲୋ ଫ୍ଲେମ୍ରେ। ତ ମୁଁ ବି ଆଜି ତେଲରେ ଛାଣିବି। ଆଳୁକୁ ମୁଁ ଭଲରେ ଧୋଇ ଆଣେ, ତାପରେ ତା'ର ଚୋପା ଛଡ଼େଇବି। ଆଳୁ ଚୋପାକୁ ମୁଁ ଛୋଲି ନେଇଛି। ଏବେ ଆଉ ଥରେ ଧୋଇଦେବି, ତାପରେ ଟିକେ ଗୋଟେ କପଡ଼ାରେ ରଖିଦେବି, ଯେମିତି ପାଣି ସକ୍ ହେଇଯିବ। ନହେଲେ ଗରମ ତେଲରେ ପାଣି ଦେଲା ବେଳକୁ ସେ ଚାରିଆଡ଼େ ଛିଟକିଯିବ। ତ ମୁଁ ଧୋଇ ଆଣେ, ତାପରେ ଶୁଖିଦେବି। ଏଇଠି ଦେଖନ୍ତୁ, ତେଲ ମୋର ଗରମ ଆଉ ଏଇଠି ମୁଁ ଆଳୁ ଚୋପାକୁ ସବୁ ରଖିଦେଇଛି କପଡ଼ାରେ, ହେଲେ ପାଣିଟା ସକ୍ କରିଦେବ, ଆଉ ନହେଲେ ଛିଟକିବ ତେଲ ଇଆଡ଼େ ସିଆଡ଼େ। ଏଇଟା ଲୋ ଫ୍ଲେମ୍ରେ ଛଣା ହେଉଛି। ଆକ୍ଚୁଆଲି ମାଷ୍ଟର ସେଫ୍ରେ ଯେଉଁ ହେଇଥିଲା, ସେଇଟା ଓଭେନ୍ରେ କରିଥିଲେ। ଆଉ ଓଭେନ୍ ତ ମୋ ପାଖରେ ନାହିଁ, ତ ମୁଁ ତେଲରେ ଲୋ ଫ୍ଲେମ୍ରେ ଛାଣୁଛି। ଏଇଟା ଦେଖନ୍ତୁ, ମୋ ବ୍ରେକଫାଷ୍ଟ ରେଡ଼ି। ଆହୁରି ବି ଚାଲିଛି, ଆହୁରି ବି ବେଟର୍ ଅଛି। ଦେଖାଯାଉଛି ନା ମସ୍ତ ଏଇଟା? ଏଇ ବ୍ରେକଫାଷ୍ଟ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ଭଲ ବି ହେଇଛି, ଭଲ ଲାଗୁଥିଲା। ମାନେ ସୁଗାର, ଚିନି ବି ଟିକେ ଦେଇଥିଲି ଆଉ ସବୁ ମସଲା ବି ଦେଇଥିଲି, ଲଙ୍କା, ପିଆଜ। ତ ଟିକେ ଟିକେ ମିଠା ବି ଲାଗୁଥିଲା ଆଉ ରାଗ ବି ଲାଗୁଥିଲା, ଚଟପଟା ମସ୍ତ ଲାଗୁଥିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।